ବନ୍ଧୁଗଣ, ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଯାହାକୁ ମଧ୍ୟ ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ଏହି ଦିନଠାରୁ ଏହି ଛଅଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ପ୍ରଭୁ ବଜରଙ୍ଗବାଲୀଙ୍କର କୃପାରୁ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଅଛି। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଛଅଗୋଟି ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ବି ପ୍ରଭୁ ବଜରଙ୍ଗବାଲୀଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ନିଜର ରାଶିକୁ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ରାଶି ଅନୁସାରେ ଯାହା ବି ଉପାୟ ଆମକୁ ଜଣାପଡ଼ିବ, ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବୁ। ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଏହି ପଣା ସଂକ୍ରାନ୍ତି ଠାରୁ ଏହି ଛଅଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଛଅଗୋଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିଭଳି ଭାବରେ ବନିବାକୁ ଯାଉଅଛି, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କର ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ପ୍ରଭୁ ବଜରଙ୍ଗବାଲୀଙ୍କର କୃପାରୁ ଆପଣମାନଙ୍କୁ ସଠିକ ସମୟରେ ବହୁତ ବଡ଼ ଧନଲାଭ ହେବାର ଅଛି। ଆପଣଙ୍କର ଉପରୁ ସବୁ କରଜର ଭାର ଖସିଯିବ। ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କର ବ୍ୟାପାର ବାଣିଜ୍ୟ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ମନପସନ୍ଦର ଚାକିରି ହେବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଆକର୍ଷଣ କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆପଣଙ୍କର ଦ୍ୱାରା କରାଯାଉଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ନିଶ୍ଚିନ୍ତ ମିଳିବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ଆପଣଙ୍କର ବଣିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ପଣା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଅଛି, ଯାହାର ବିଷୟରେ ଆମେ ଏହିଠାରେ କଥା ହେଉଛେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କୁ ଆପଣଙ୍କର ଜୀବନରେ ଏହି ପଣା ସଂକ୍ରାନ୍ତି ଠାରୁ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଅଛି। ଆପଣଙ୍କର ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏହି ପଣା ସଂକ୍ରାନ୍ତି ଠାରୁ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାର ଯୁବକମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଅଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବାକୁ ଯାଉଅଛି। ସାମାଜିକ କାର୍ଯ୍ୟ କରିବାର ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନର ସବୁ ଅସୁବିଧା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ଏବେ ସମ୍ଭାବନା ନଜର ଆସୁଅଛି। ଘର ପରିବାରରେ ଆପଣଙ୍କର ସୁଖ, ଶାନ୍ତି, ଆନନ୍ଦର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ଅବସର ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ପୁରା ସମ୍ଭାବନା ରହିଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବାକୁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରର ସମୟ ସବୁଠାରୁ ଅଧିକ ଶୁଭ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। କହିଦେଉଛି ଯେ ଏହି ପଣା ସଂକ୍ରାନ୍ତି ଠାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କର ଅପାର କୃପାଦୃଷ୍ଟି ବନିବାକୁ ଯାଉଅଛି। ଆପଣମାନଙ୍କୁ ଆପଣଙ୍କର ଜୀବନରେ ସଫଳତା ମିଳିବାର ଏବେ ଯୋଗ ବନୁଅଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ। ଆପଣମାନଙ୍କ ପାଇଁ ଧନ ଗୋଟିଏ ନୂଆ ଧାରାରେ ବନିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବୋଲି ଅବଶ୍ୟ ଲେଖନ୍ତୁ। କନ୍ୟା ରାଶି, କହିଦେଉଛି ଯେ ଆପଣଙ୍କର ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣମାନଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ପୁରା ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଧନର ଅପାର ବୃଦ୍ଧି ଏବଂ ଚାକିରିର ପ୍ରମୋସନ ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ପ୍ରଭୁ ବଜରଙ୍ଗବାଲୀଙ୍କର ଦୟା ଦୃଷ୍ଟିରୁ ଆପଣଙ୍କର ଜୀବନରେ ସବୁ ପ୍ରକାରର ଖୁସି ଆସିବାକୁ ଯାଉଅଛି। ଆପଣମାନେ କଠିନରୁ କଠିନ କାର୍ଯ୍ୟକୁ ବି ମଧ୍ୟ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ପ୍ରଭୁ ବଜରଙ୍ଗବାଲୀଙ୍କର ଦୟାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାର ଫଳରେ ଆପଣମାନଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ଆପଣମାନଙ୍କର ପରିବାରରେ ଏବେ ଖୁସି ଲାଗି ରହିବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ଦେଖାଯାଉଛି। ମା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟ ଆପଣମାନଙ୍କୁ ସଫଳତା ଆଣିଦେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। କହି ରଖୁଛି ଯେ ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନିଜର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ପଣା ସଂକ୍ରାନ୍ତି ଠାରୁ ଅଧିକରେ ଅଧିକ ଧନ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ସଫଳତାକୁ ଦେଖି ଏବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର ଅନେକ କ୍ଷତି କରିବାର ବାଟ ଖୋଜିବେ ଏବଂ ଚେଷ୍ଟା ମଧ୍ୟ କରିପାରନ୍ତି। କିନ୍ତୁ ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବେ, କେବେ ବି ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ବା ଶିକ୍ଷାର୍ଥୀମାନଙ୍କୁ ବହୁତ ଶୀଘ୍ର ନିଜର ଗୁରୁଜନମାନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମିଳିପାରେ। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ସ୍ତ୍ରୀଙ୍କର ସହଯୋଗ ସବୁଠାରୁ ଅଧିକ ମିଳିବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ସହିତ ସାଥୀ ହୋଇ ସବୁ ଦୁଃଖ କଷ୍ଟରେ ସାଥ ଦେବେ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଏବଂ ଆପଣଙ୍କର ପରିବାର ଉପରେ ସର୍ବଦା ଲାଗି ରହିବ।